ବିଗତ 6 ବର୍ଷ ହେଲେ ମଧ୍ୟ ମିଳିପାରୁନି ଆବାସ ଯୋଜନାରେ ଟଙ୍କା। କଳାକାର ମଲ୍ଲିକ ଆପଣଙ୍କ ପଞ୍ଚାୟତ ମଙ୍ଗଳପୁର ଗ୍ରାମ ନୂଆ ଗାଁ। ଆପଣଙ୍କର ଅସୁବିଧାଟା କ'ଣ କୁହନ୍ତୁ? ଅସୁବିଧା ହେଲା କ'ଣ, 5 ବର୍ଷ ହେଲା ଘର ମିଳିଥିଲା ଆଉ ଘର ମୁଁ ସାହୁ ମାର୍ଜନ କରିକିରି କରିଦେଇଛି ଆଉ, କିନ୍ତୁ ଲାଷ୍ଟ ବିଲ୍ଟା ମିଳୁନି ଆଜି। ଆପଣଙ୍କ ଘରର ମାନେ ଅନୁଦାନ କେତେ ଥିଲା, କେତେ ଟଙ୍କା ଥିଲା, କେତେ ଟଙ୍କାର ଘର? 75,000। ଆପଣ କେତେ ଟଙ୍କା ପାଇଯାଇଛନ୍ତି? ଥରେ 30,000, ଥରେ 35,000 65,000 ପାଇଛନ୍ତି, ଆଉ 10,000 ବାକି ଅଛି। ବାକି ଅଛି। ଆଉ ଆପଣ ବ୍ଲକକୁ ବାରମ୍ବାର ଧୌଡ଼ିବା ହଁ, ସତ୍ତ୍ୱେ କ'ଣ ଥରକୁ କହୁଛନ୍ତି? 2 ଥର 3 ଥର ଗଲା ପରେ ଗରିବ ଲୋକ କମେଇ ହେଇକିରି ଆଉ ସେ କହୁଛନ୍ତି କାଗଜପତ୍ର ଆଉ ମିଳୁନି। ଇଏ ମାନେ 6 ବର୍ଷ ହେଲାଣି ଘର ପାଇଗଲେ। 6 ବର୍ଷ। ଆପଣ କ'ଣ ସରକାରକୁ ନିବେଦନ କରିବେ? ଆଉ କିଛି ନାହିଁ, ଧାଇଁ ଧାଇଁକା ରହିନି ସେମିତି ହେଇକି, ଆଉ ଲାଷ୍ଟ ବିଲ୍ଟା ମିଳିଲାନି ଆଉ। ଧନ୍ୟବାଦ ବିଡ଼ିଓଙ୍କୁ ମୁଁ ଅନୁରୋଧ କରିକି କହୁଛି ମୋ ପଇସାଟା ଟିକେ ମିଳିଯାଉ।